ହଁ, ଆଜି ମନ ବଳ ଦୃଢ଼ କରିବା, ଦେହକୁ ଲୁହା ଭଳିଆ ଟାଣ କରିବା, ଯାହା ହେଇଯାଉଛି ପଛ ହେଇଯାଉ, ପଛ ଗୁଞ୍ଚା ଦବା ନାହିଁ କି ଖାଲି ହାତରେ ଫେରିକି ଆସିବାର ନାହିଁ, ବାସ୍ ଏଥର ଚାଲ। କ'ଣ କହିଲେ ଆଜ୍ଞା, ନାରାୟଣ କ'ଣ ଯୁଦ୍ଧକୁ ବାହାରିଲା କି? ନା ମୋ ଭାଇ, ଯୁଦ୍ଧ ମାହାଳିଆ ଭୋଜନ ମିଳିଛି ତ, ସେଇଠିକି ଯିବାର ଅଛି। ହେଲେ ତା ପାଇଁ ଏସବୁ କ'ଣ ଦରକାର? ଅଛି ନା, ଦେଖୁନ। କହନ୍ତି ବନ୍ଧୁଗଣ, ମାଗଣା ଭୋଜନ, ସଂଘର୍ଷରେ ବି ଆନନ୍ଦ। ନୋମିନେସନ ପୂର୍ବରୁ ଶପଥ ପାଠ। ଖାଣ୍ଟି କଂଗ୍ରେସିଆଙ୍କର ଶଙ୍ଖ ପ୍ରଚାର, ଆଉ ଭିନ୍ନ ଏକ ତୀର୍ଥଯାତ୍ରା। ଏତେ କଥା ଅଛି ଆଉ ଡେରି କାଇଁ କରିବା? ଚାଲନ୍ତୁ ଆଜ୍ଞା, ବସିକି ଦେଖିବା, ମନ ଶାନ୍ତି କରିବା, କିଛି ଶିଖିବା, ଆଉ କିଛି ସଚେତନ ହେବା। ତାହେଲେ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଭିଉ। ଭାଇ, ଆରମ୍ଭରୁ ଆଜି ଶପଥ ଗ୍ରହଣ କରିବା। ଏ କ'ଣ ହଇରେ ନାରାୟଣ, ତମ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ? ଶପଥ କିରେ, ମୁଟୁରୁ ନମିନେସନ ହେଇନି, ପ୍ରାର୍ଥୀପତ୍ର ଦାଖଲ ହବ, ଭୋଟ ହବ, ଗଣତି ହବ, ହାର ଜିତ ହବ, ତାପରେ ଯାଇକି ବିଜୟୀ ପ୍ରାର୍ଥୀଙ୍କର ଶପଥ ଗ୍ରହଣ। ତମେ ଏବେଠୁ କେମିତି କେଉଁ ଶପଥ ନେଇଯିବ ଟିକେ ଶୁଣେ ଭାଇ। ଆଉ ତମ ଆଡ଼େ ସିନ୍ଧିଆ ହଉଥିବ, ଆମ ଆଡ଼େ କିନ୍ତୁ ସିନ୍ଧିଆ ନାହିଁ, ଦେଖୁନାହାନ୍ତି। ବାବା ଦୁତିକ ସୌନାମରେ ଶପଥ କରୁଛି, ବାବା ଦୁତିକ ସୌନାମରେ ଶପଥ କରୁଛି, ବିଜୁ ଜନତା ଦଳ, ବିଜୁ ଜନତା ଦଳ ସଂକଚିନ ପାଇଁ, ସଂକଚିନ ପାଇଁ ଅକ୍ଲାନ୍ତ ପରିଶ୍ରମ କରିବି, ଅକ୍ଲାନ୍ତ ପରିଶ୍ରମ କରିବି। ହେ ପ୍ରଭୁ, ଆଲୋ ଇଏ କି ଶପଥ? ବାବା ଦୂତିକେଶ୍ୱରଙ୍କ ନାମରେ ଶପଥ କରି କହୁଛି ବିଜୁ ଜନତା ଦଳ ଓ ଶଙ୍ଖ ଚିହ୍ନ ପାଇଁ ଅକ୍ଳାନ୍ତ ପରିଶ୍ରମ କରିବି, ବାବା ଦୂତିକେଶ୍ୱର ନାମରେ ଶପଥ କରୁଛି, ବାବା ଦୂତିକେଶ୍ୱର ନାମରେ ଶପଥ କରୁଛି, ବିଜୁ ଜନତା ଦଳ, ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ପାଇଁ, ଶଙ୍ଖ ଚିହ୍ନ ପାଇଁ ଅକ୍ଳାନ୍ତ ପରିଶ୍ରମ କରିବି, ଅକ୍ଳାନ୍ତ ପରିଶ୍ରମ କରିବି। ହଉ ଭାଇ, ଆଉ କ'ଣ କ'ଣ ସବୁ ଶପଥ ନିଆହେଇଛି ଆମକୁ ଟିକେ ଶୁଣେଇ ଦେଉନାହାନ୍ତି? ମୁଁ ଆମ ବିଧାୟକ ଡକ୍ଟର ଅରୁପ କୁମାର ସାହୁଙ୍କ ପାଇଁ, ମୁଁ ଆମ ବିଧାୟକ ଡକ୍ଟର ଅରୁପ କୁମାର ସାହୁଙ୍କୁ 2024 ନିର୍ବାଚନରେ, 2024 ନିର୍ବାଚନରେ ନିର୍ବାଚନରେ ଆମ ବିଧାୟକ ଅରୁଣ ସାହୁଙ୍କ ପାଇଁ ଆପ୍ରାଣ ଚେଷ୍ଟା କରିବି। ଆଲୋ ଆଲୋ, ତା ମାନେ ଖେଳ ଯାଇକି ଏଠି, ମାନେ ସାହୁ ସାର୍ଙ୍କ ପାଇଁ ଇଏ ଶପଥ ଗ୍ରହଣ ଚାଲିଛି। ହେଲେ ବୁଝା ପଣ୍ଡିରେ ନାରାୟଣ, ସାହୁ ସାର୍ ଆଉ ତାଙ୍କ ପାର୍ଟି ମାନେ ତାଙ୍କ ଦଳ 24 ଲାଗି ପାତିକି ଆମର ଏତେ ବିକାଶ କରିପକେଇଲେ, ଫେରେ କି ଡର ଅଛି ଯେ ଶପଥ ଯାଏ କଥା ଯାଉଛି? ଭାଇ ସେଇ କଥା ସିଏ ଜାଣିଥିବେ ନା, ଆମକୁ ପଚାରିଲେ ଆମେ କେମିତି କହିବୁ କହୁନାହାନ୍ତି। ହେଲେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ସରିନି, ଏକଥା ଆମେ ଆପଣଙ୍କୁ କହିପାରିବୁ, ଆଇ ଶୁଣୁନାହାନ୍ତି? ଶଙ୍ଖଚିହ୍ନ ପାଇଁ ଭୋଟ କରିବି, ଶଙ୍ଖଚିହ୍ନ ପାଇଁ ଭୋଟ କରିବି, କାହାକୁ ଖରାପ ବ୍ୟବହାର କରିବି ନାହିଁ। ଆଲୋ ଇଏ କି କଥା ବା, ଇଲୋ ଶଙ୍ଖଚିହ୍ନ ପାଇଁ ଭୋଟ କରିବି ସେଇଟା ବୁଝା ପଡ଼ିଲା, ହେଲେ କାହାକୁ ଖରାପ ବ୍ୟବହାର କରିବି ନାହିଁ ସେଇଟା ତ ଏଠି ସୁଟ୍ କରୁନି ଲାଗୁଛି। କିଏ ଜଣେ ସେଇ କଥା ଉଠେଇଲେଣି ବୋଧେ, କହିଲେଣି ଭୋଟ ତ କରିବୁ, ହେଲେ ଖରାପ ବ୍ୟବହାର ନ କଲେ ଭୋଟ ତମକୁ କିଏ ଦବ? ଆଉ ଠିକ କଥା ନା, ସିଏ ନିଜ ଅନୁଭୂତିରୁ କଥାଟାକୁ କହିଛନ୍ତି। କ'ଣ କହିଲେ ଆଜ୍ଞା, ଏଠି କ'ଣ ଆଗରୁ ଖରାପ ବ୍ୟବହାର ହଉଥିଲା ନା କ'ଣ ଶପଥ ନେବାକୁ ପଡ଼ିଲା? ଭାଇ ସେ କଥା ଆମକୁ ପଚାରିଲେ ଆମେ କେମିତି କହିବୁ, ବରଂ ଶପଥ ଦିଆଳି ଭାଇ ଆଉ କ'ଣ ଶପଥ ଦେଲେଣି ସେଇଟାକୁ ଆମେ ଶୁଣେଇ ପାରିବୁ। ହେ ପ୍ରଭୁ, ତା ମାନେ ବେଇମାନୀ ହବାର ଆଶଙ୍କା ବି ରହିଛି, ମଲା ନଥିଲେ ଶପଥ କାହିଁକି ଦିଆ ହେଇଥାନ୍ତା ବା? କିଲୋ ଇଏ ତ ତାହେଲେ ଡକ୍ଟର ଅରୁଣ ସାହୁ ସାର୍ଙ୍କ ପାଇଁ ଟେନସନ୍ ଟାଇମ୍। ନାଇଁ ଭାଇ, ଏତେ ବ୍ୟସ୍ତ କାହିଁକି ହଉଛନ୍ତି ବା, ବେଇମାନୀ ନ କରିବାକୁ ବା ଲୋକେ ଶପଥ ନେଲେଣି, କ'ଣ କହିଲେ ଆଜ୍ଞା? ଯଦି କିଏ ବେଇମାନୀ କଲା ତାହେଲେ କ'ଣ ହବ, ତାହେଲେ କ'ଣ ହବ ଶୁଣନ୍ତୁ। ମୁଁ ଠାକୁରଙ୍କ ନାଁରେ ଶପଥ କରୁଛି, ଏ ବୋଉ ମତେ ତ ଡର ମାଇଲାଣି, ବେଇମାନୀ କଲେ ବଉଁଶ ବୁଡ଼ିଯିବ। ମୁଁ ଠାକୁରଙ୍କ ନାଁରେ ଶପଥ କରୁଛି, ନା ନା ତୁ ଯାହା କରେ ନାରଣ, ଶପଥ ନିଆଳି ଭାଇ ଭଉଣୀମାନେ ଆମର ସିନା ହସୁଛନ୍ତି, ହେଲେ ଆମ ହୃଦୟଟା କୋରି ହେଇଯାଉଛି। କିରେ ଆଚ୍ଛା ଆଚ୍ଛା, ଖାସା ଖାସା ନେତା, ଖାସ୍ ଟିକି MP କି MLA ହବା ପାଇଁ ଖୋଇ ପେଇ ମଣିଷ କରିଥିବା ବର୍ଷ ବର୍ଷର ପୁରୁଣା ଦଳ ସାଙ୍ଗରେ ବେଇମାନେ କରୁଛନ୍ତି, ତାଙ୍କୁ ଫୁଲ ତୋଡ଼ା ଦେଇକି ସ୍ୱାଗତ କରାଯାଉଛି, ହେଲେ ଇଏ ଛୋଟକାଟିଆ କର୍ମୀମାନଙ୍କ ପାଇଁ ବଉଁଶ ବୁଡ଼ାରାଣ?
ନାଇଁ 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 ଆମକୁ ଯାହା ଲାଗୁଛି ଅରୁଣ ଭାଇ ଏସବୁ ଜାଣିନଥିବେ, କାହିଁକି ନା ସିଏ ଆମର କର୍ମରେ ବିଶ୍ୱାସ କରୁଥିବା କର୍ମବୀର ହଉ। ଆଉ କହୁନାହାନ୍ତି, ଯିଏ ନିଜ କାମ ଠିକ୍ଠାକ୍ କରିଥିବ ସେ କାହିଁକି ଏତୁଛାଟାରେ ନିୟମ ପକେଇବ। ନାଇଁ ନାଇଁ ଭାଇ, ଆଲେ ଅରୁଣ ଭାଇ ଏକଥା ଜାଣିଛନ୍ତି ନା ନାଇଁ ବା ତମେ ଏମିତି ଶପଥ ଫପଥ କରଉଛ ବୋଲି? ଆଜ୍ଞା, ଏକଥା ବି ଆମେ କେମିତି ଜାଣିବୁ କହୁନାହାନ୍ତି, କିନ୍ତୁ ଆମେ ଯାହା ଦେଖୁଛୁ ଅରୁଣ ଭାଇ ଓ ହେଇ ଦେଖନ୍ତୁ ସେକଡ଼କୁ ଦେଖନ୍ତୁ ମନ୍ଦିର ବେଢ଼ାରେ ବହିଛନ୍ତି। ବନ୍ଧୁ, ଏ ଦୃଶ୍ୟ ହେଲା ନୟାଗଡ଼ ଓଡ଼ଗାଁ ଦୂତିକେଶ୍ୱର ମନ୍ଦିର ପ୍ରାଙ୍ଗଣର। ଏ ଦୃଶ୍ୟ ଦେଖିଲା ପରେ ନାରଣର ଗୋଟେ ଉକ୍ତି ମନେ ପଡ଼ିଯାଉଛି ଆଜ୍ଞା। କ'ଣ କହିଲେ, କେଉଁ ଉକ୍ତି? କରି କରାଉ ଥାଏ ମୁସ୍ ମିନୁ ଅନ୍ୟ ଗତି ନାହିଁ। ଡ୍ୟାସ୍ ଜାଗାରେ ଆପଣମାନେ ବୁଝିବେ, ମୁଁ ଆଉ ବୁଝେଇ ପାରିବି ନାହିଁ। Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller. ସତରେ ଭାଇ, ଆମର ଆଇ ଯେଉଁ କଂଗ୍ରେସର ଅବସ୍ଥା ପୁରା ଭେଜାଲ ରାସନ ଭଳିଆ ହେଇଗଲା ହେ। ଏ ଆମ ସୁର ଭାଇଙ୍କ କଥା ଦେଖୁନାହାନ୍ତି, ସାନ ପୁଅ ମନ୍ମତ ଭାଇ ବାପା କହୁଛନ୍ତି ଖାଣ୍ଟି କଂଗ୍ରେସ ଆମ ହେଲେ ପୁଅ ଯାଇକି ବିଜେଡ଼ିରେ। ଭାଇ ସିଏ ତ ଯାହା କଲେ କଲେ, ଇଏ ଶେଷରେ ଗଣେଶର ବେହେରାଙ୍କ ଭଳିଆ ହାତ ଧରା ଲୋକ ବି ହାତ ଛାଡ଼ିଦେଲେ। ନାଇଁ ନାଇଁ ଭାଇ, ତେଣୁ ଏବେ ଯିଏ ଯେତିକି ରହିଲେ ସେ କେମିତି ଭଲରେ ଭଲରେ ନିର୍ବାଚନୀ ବୈତରଣୀଟା ପାର ହେବେ, ତାଙ୍କର କେମିତି ଭଲରେ ଭଲରେ ପ୍ରଚାରପତ୍ର ହେବ ସେଇ ଚିନ୍ତା କରିବା। କାହିଁକି ତମେ ଏମିତି କିଏ କି ହଁ ତମେ ସିଏ ଚିନ୍ତା କରିବ କି? ସିଏ ଚିନ୍ତା କରିବାକୁ ସୁର ଭାଇ ଅଛନ୍ତି। ଏଇ ଦେଖ କେଉଁ କେଉଁ ଦିଶିଲେଣି ଆଉ କିଲୋ, ତାଙ୍କୁ ବା ତମେ ଏଇନା ଯଦି ପଚାରିବ ସେ ଛାତିରେ ହାତ ବାଡ଼େଇକି କହିଦେବେ କଂଗ୍ରେସ କମିଂ, ଶରଦ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ନା କ'ଣ ସୁର ଭାଇ, ରେଡ଼ି ତ? କଂଗ୍ରେସ ଏଥର ପାଇବ ତ? ସୁଶାନ୍ତ ପାଇବ। ସୁଶାନ୍ତ କହିଲେ ନାରଣ, ଆଲୋ କଂଗ୍ରେସର ସୁଶାନ୍ତ କୁଆଡ଼ୁ ଆଇଲେ ବା? ଏମିତିଆ ନାଁ କାହିଁ ଆମ କାନ ଉଠିଲା ଦିନରୁ ଶୁଣିନୁ। ନା ମୋ ଭାଇ, କଂଗ୍ରେସ ନୁହଁ, ସିଏ ଆମ ଭୁବନେଶ୍ୱର ଉତ୍ତର ବିଜେଡି ବିଧାୟକ ସୁଶାନ୍ତ ଭାଇଙ୍କ କଥା କହୁଛନ୍ତି। କ'ଣ ମଲା ଦେଖୁନାହାନ୍ତି, ସିଏ ବା ଏଇଠି ଠିଆ ହେଇଛନ୍ତି। ଏ ବୋଉ କହିଲେ ନାରଣ, ହ୍ୟାଲୋ ସାନ ପୁଅ ପରେ ପରେ ସୁର ଭାଇ ବି କଂଗ୍ରେସ ଛାଡ଼ିକି ବିଜେଡ଼ିରେ ମିଶିଯିବେ ନା କ'ଣ? ଆମ ତମେ ଯେଉଁ କଥା କହୁଛ, କିଏ ତାଙ୍କର ମିଶିବା କ'ଣ ଦରକାର? ସିଏ ନ ମିଶିକି ବି ଆଜି ଅଲଗା ପାର୍ଟିର। ଆଉ ଶୁଣୁନାହାନ୍ତି କ'ଣ କହିଲେଣି, ସୁଶାନ୍ତ ପାଇବ। ତାଙ୍କ ଭଗବାନ, ହ୍ୟାଲୋ ଇଏ କ'ଣ? ବନ୍ଧୁ ଇଏ ହେଉଛି ବିନ୍ ଫେରେ ହମ୍ ତେରେ। ଆ କହୁନାହାନ୍ତି ଆଜ୍ଞା, କିଏ ଏମିତିଆ ବିରୋଧୀ ଥିଲେ ଶତ୍ରୁ କ'ଣ ଦରକାର କହୁନାହାନ୍ତି? ଏଇ ପୁଣି ଆହୁରି କ'ଣ କହିଲେଣି ଶୁଣ, ନାଇଁ ସୁର ଭାଇ, ତା ମାନେ ଆପଣ କହୁଛନ୍ତି ବିଜେଡି ନେତା ବେଷ୍ଟ, ତାହେଲେ କଂଗ୍ରେସ ଏହାକୁ ଶୁଣିକି ନେଇଯାଉ ରେଷ୍ଟ, ଲମ୍ବା ରେଷ୍ଟ। ଆଉ କହୁନାହାନ୍ତି କିଲୋ, ତମେ ନିଜ ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର ଛାଡ଼ିକି ଇଏ ସୁଶାନ୍ତଙ୍କ ପାଇଁ କାହିଁ କହୁଛ? କିଲୋ ତାଙ୍କ ପାଖରେ ତ ସହଜରେ ଶଙ୍ଖ ବ୍ରାଣ୍ଡ ଅଛି। କି କଥା ତମେ କହୁଛ ନାରାୟଣ ବାବୁ, କହିବେନି? ଗୋଟେ ଟୋକା କାମ କରିଛି ମଲା, ଆମକୁ କ'ଣ ନେଉଛୁ? ଆମେ କହୁଛୁ କି ଆଉ ତାହେଲେ ଆଲୋ ହେଇ ସିଏ କାମ କଲେ ଆପଣଙ୍କ ଦଳର ଟୋକା ସବୁ ତାହେଲେ କ'ଣ କରୁଥିଲେ? ହେଇ ଇଆଡ଼ୁ କିଏ ଜଣେ କହିଲେଣି ଆପଣ ଥାର୍ଡ ଫ୍ଲୋରରେ ଏକଥା କୁହନ୍ତୁ? କ'ଣ ହ୍ୟାଲୋ ଆପଣଙ୍କୁ କାହିଁକି ପଚାରିଲେ? ଆପଣ କ'ଣ ବିଜେଡ଼ିର ପରାମର୍ଶଦାତା ନା କ'ଣ? ସତରେ ନାରାୟଣ, ପୁଅ ବିଜେଡିରେ ମିଶିଲା ଦିନ ସୁର ଭାଇ କହୁଥିଲେ ସିଏ ପୁଅ ପାଇଁ ପ୍ରଚାର କରିବେନି। ମୁଁ ପ୍ରଚାରକୁ ଯିବିନି ହେଲେ ଏଠି ତ ପୁଅ ଦଳିଆ ନେତାଙ୍କର ବଢିଆ ପ୍ରଚାର କଲେଣି। ଏଇ ତାଙ୍କ କଥା ଶୁଣିକି ପାଖରେ ଥିବା ଲୋକ ବି ହସିଲେଣି। ଆଉ ହସିବେନି, ଏମିତିଆ ବିରୋଧୀ ଥିଲେ ମିତ୍ର ଦରକାର ନାହିଁ। ହୋ ମୁଁ ବି ଚାରିଆଡ଼େ କହିଲି ଆଉ କଥା ନାହିଁ, ମୁଁ ତମ ସିମ୍ବଲ ଧରି ଯିବିନି, କିନ୍ତୁ ଜୁହାର ଯିବି, ତୁମେ ଦୁଇଟା ଯାକ ସବୁ କୁଡ଼େଇ ଦିଅ। କ'ଣ ହେ ଭଗବାନ, ନାଇଁ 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 ଆଉ ଥରେ କହିଲେ? ମୁଁ ବି ଚାରିଆଡ଼େ କହିଲି ଆଉ କଥା ନାହିଁ, ମୁଁ ତମ ସିମ୍ବଲ ଧରି ଯିବିନି, କିନ୍ତୁ ଜୁହାର ଯିବି, ତୁମେ ଦୁଇଟା ଯାକ ସବୁ କୁଡ଼େଇ ଦିଅ। ନାରାୟଣ ମୁଁ ବି ସେଇଯିବି ଦେଖାଗଲାଣି, ଆରେ ମୋ ପାଇଁ ପାଣି ଗ୍ଲାସ ଆଣରେ। ନା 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 ସୁର ଭାଇ, ସତ କହିଲେ ଆପଣଙ୍କୁ ଲିଙ୍ଗରାଜ ଜଗନ୍ନାଥ ଆଲ୍ଲା ଯୀଶୁ ବୁଦ୍ଧ ମା ଢାକୁଲେଇ ମା କୋଚିଳେଇ ମା ସମଲେଇ ସମସ୍ତଙ୍କର ରାଣ, ଆପଣ କାହା ପଟରେ? ମୋତେ ଧୀର କି କୁହନ୍ତୁ, ମୁଁ କାହାକୁ କହିବି?
ମଲାଖି କଥା ତମେ ପଚାରୁଛ ସେ ବା ପିଓର କଂଗ୍ରେସିଆ, ତମେ ଜାଣିନ କି? ମୁଁ କ'ଣ କରିବି, ମୁଁ ପିଓର କଂଗ୍ରେସ। ହଁ, ଆପଣ ଏତେ ପିଓର ଯେ ଯାହା ଆପଣଙ୍କ ପିଓରିଟିରେ ସିଓରିଟି ନାହିଁ। ଆଉ ହେଇ ଶୁଣୁନାହାନ୍ତି, ଫେଣେ ପୁଅ ବିଜେଡ଼ିରେ ମିଶିବାକୁ ନେଇକି କ'ଣ କହିଲେଣି? ଆରେ ଭାଇ ମାନେ ମୋତେ କହିଲା, ପୁଅ ଆସି କହିଲା ପାଣ୍ଡିଆ ନବୀନ ବାବୁ ମୋତେ ଡାକି କହୁଛନ୍ତି ଏମ୍ପିରେ ଠିଆ ହେବା ପାଇଁ। ଚିନ୍ତା କରିଲା, ଚିନ୍ତା କରିକି ମୁଁ କହିଲେ ଜଗନ୍ନାଥ ଗୋଟେ ଏଡ଼େ ବଡ଼ ସୁଯୋଗ ଦେଲି, ମାରି ଯା। କ'ଣ ହାଲୋ, ଆପଣ ବା ସେଦିନ ଅଲଗା କଥା କହିଥିଲେ। ମୁଁ ରାଜି ନୁହଁ ଏମ୍ପିରେ, ମୁଁ ରାଜି ନୁହଁ କୋଉ ଦଳରେ ମୋ ପୁଅ ଠିଆ ହଉ। ମୋ ପୁଅ ଯେହେତୁ ବିଜେଡ଼ିରେ ଜଏନ୍ କଲା, ମୋ ମୋରାଲ ଡାଉନ୍ ହେଇଯାଇଛି, ମୋ ଆତ୍ମାକୁ ବାଧିଛି, ମୋତେ ଭଲ ଲାଗିନି। ତାପରେ ବି ଆଜି କହୁଛନ୍ତି ଜଗନ୍ନାଥ ସୁଯୋଗ ଦେଲେ। ଚିନ୍ତା କରିକି ମୁଁ କହିଲେ ଜଗନ୍ନାଥ ଗୋଟେ ଏଡ଼େ ବଡ଼ ସୁଯୋଗ ଦେଲି, ମାରି ଯା। ହ୍ୟାଲୋ, ୟା ଭିତରୁ କୋଉଟା ସତ? ହେଇଟି ସୁର ଭାଇ, ଆପଣଙ୍କ କଥା ଶୁଣିଲା ପରେ ଆମକୁ ଲାଗୁଛି ଆପଣଙ୍କର ପିଓରିଟି ପୁରା ଅଧା ଅଧି ଖାଦ ମିଶା 24 କ୍ୟାରେଟ୍ ସୁନା ଭଳିଆ। ବନ୍ଧୁଗଣ, ସୁର ଭାଇଙ୍କ ଭେଜାଲ ପିଓରିଟି ଦେଖିକି ଏବେ କଂଗ୍ରେସ ଦଳ ତରଫରୁ ତାଙ୍କୁ କୁଆଡ଼େ ନୋଟିସ୍ ପଠା ହେଇଛି। ଆକୁ କଥା ପଠା ହେବନି, ଆପଣ କଂଗ୍ରେସ ନେତା ହେଇକି ସୁଶାନ୍ତ ଭୋଟ ପାଇବ ବୋଲି କେମିତି କହୁଥିଲେ? ଉତ୍ତର ଏମ୍ଏଲ୍ଏ ରାଉତ କହିଲେ ସୁର ଭାଇଙ୍କ ପୁଅକୁ ଭୋଟ ଦବ ଲୋକଙ୍କୁ, ମୋ ଭାଷଣ ପଡ଼ିଲା, ମୋ ପୁଅକୁ ସେ ଯେତେବେଳେ କହିଲେ ଭୋଟ ଦବ, ମୁଁ କହିଲି ଡାହାଣ ପଟେ ବସିଥିବା ଏମ୍ଏଲ୍ଙ୍କୁ ଦବ। ଆଉ ତାହେଲେ ପୁରା ଭାଇସି ଭରସା, ଉଦ୍ଧାରକୁ ବଦଳ, ଏତେ ଶୀଘ୍ର ଉଦ୍ଧାରକୁ ବଦଳ ତ କରଜ ନେଉଥିବା ଲୋକ ବି କରିବେନି। ମୋ ସତରେ ଯାହା କୁହନ୍ତୁ, ସୁର ଭାଇଙ୍କ କଥା ଯେମିତି ତାଙ୍କ ଏକ୍ସକ୍ୟୁଜ୍ ଗୁରା ବି ସେମିତି। ଏଇଟା ଖେଳ, ଖେଳଟାକୁ ବନ୍ଦ କରିଦବ। କ୍ରିକେଟ୍ ମ୍ୟାଚ୍କୁ ମୁଁ ଯାଇଥିଲି, ଦଳ ମିଟିକି ନୁହଁ। ହଁ, ଖେଳକୁ ଯାଇ ଖେଳଟେ କରିଦେଲେ ଆଉ ହଉ, ସିଏ ଖେଳ କରନ୍ତୁ, ଆମେ ଚାଲନ୍ତୁ ବ୍ରେକ୍ ନେଇଯିବା। ମୋ ପୁଅକୁ ସିଏ ଯେତେବେଳେ କହିଲେ ଭୋଟ୍ ଦବ, ମୁଁ କହିଲି ଡାହାଣ ପଟେ ବସିଥିବା ଏମ୍ଏଲ୍ଙ୍କୁ ଦବ। ହସ କଥା, ହସ କଥା, ସୋସିଆଲ ମିଡ଼ିଆ ରହିଛି କ୍ଲାସ୍ରେ ମ୍ୟାଡ଼ାମ୍ କହିଲେ, କହିଲ ପିଲେ ତାଜମହଲ କେଉଁଠି ଅଛି? ପିଲାମାନେ ହାତ ଟେକିଲେ, କହିଲେ ମ୍ୟାଡ଼ାମ୍ ତାଜମହଲ ଆଗ୍ରାରେ ଅଛି। ମ୍ୟାଡ଼ାମ୍ କହିଲେ, ହଏ ହେ, ତମେ ମୂର୍ଖ, କେଉଁଠିକାର ତାଜମହଲ ଆଗ୍ରାରେ ଅଛି ଦେଖିଥିଲ ଯାଇକି? ତାଜମହଲ ଲେଖିକି ରଖ, ପରୀକ୍ଷାରେ ପଡ଼ିବ, କଲିକତାରେ ତାଜମହଲ ଅଛି, ଲେଖ ପିଲେ। ପିଲେ ଯାଇକି ଘରେ ଏକଥା କହିବାରୁ ତା ପରଦିନ ସମସ୍ତଙ୍କ ବାପା ମାଆ ରାଗିକି ସେ ସ୍କୁଲରେ ମ୍ୟାଡ଼ାମ୍କୁ ଡାକିକି ପଚାରିଲେ, ହଏ ମ୍ୟାଡ଼ାମ୍ ଟିକେ ଇଆଡ଼େ ଆଇଲେ, ଆପଣ କ'ଣ ଆମ ପିଲାମାନଙ୍କୁ ପଢ଼େଇଛନ୍ତି ଯେ ତାଜମହଲଟା କଲିକତାରେ ଅଛି ବୋଲି? ଆପଣଙ୍କ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ? ଏକ ତ ଶୁଣିକି ମ୍ୟାଡ଼ାମ୍ ଟିକେ ସ୍ମାଇଲ୍ ଦେଇକି କହିଲେ, କଥା କ'ଣ କି ଆଜ୍ଞା, 6 ମାସ ହେଲାଣି ଆପଣମାନଙ୍କୁ ଯେତେ ରିକ୍ୱେଷ୍ଟ କଲା ପରେ ବି ଆପଣମାନେ ସ୍କୁଲ ଆସୁନାହାନ୍ତି କି ସ୍କୁଲ ଫି ବି ମଧ୍ୟ ଦେଉନାହାନ୍ତି, ହେଲେ କାଲିର ପଢ଼ା ପାଇଁ ଆଜି ଆପଣମାନେ ଆସିଲେ ନା ନାହିଁ? ହଁ ଶୁଣନ୍ତୁ, ଏଥର ଫି ନଦେଲେ କୋଣାର୍କ ବି ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ପଳେଇ ଆସିବ। ବାସ୍ ବ୍ରେକ୍ ନିଅ। ନା ନା ଭାଇ, ଆଉ ଇଏ ଦୁନିଆରେ ରହିହେବନି, ଚାରିଆଡ଼େ ଅଶାନ୍ତି ହିଁ ଅଶାନ୍ତି, ସବୁଠି ହଣାକଟା, ମାରଧର, ପାଟିତୁଣ୍ଡ, ଗଣ୍ଡଗୋଳ, ଚୋରି, ନାରୀ, ସାରା ବିଶ୍ୱରେ ଏବେ ଅଶାନ୍ତି ହିଁ ଅଶାନ୍ତି। ତେଣୁ ଚାଲନ୍ତୁ ଆଜି ଟିକେ ବିଶ୍ୱ ଶାନ୍ତି ମହାଯଜ୍ଞଟେ କରିବା। କ'ଣ ବିଶ୍ୱ ଶାନ୍ତି ମହାଯଜ୍ଞ ତମେ କରିବ? ନା ମ ଭାଇ, ଆମେ କାହିଁକି ଯଜ୍ଞ କରିବୁ? ଯଜ୍ଞ ହେଉଛି ଆମେ ଖାଲି ଯୋଗ ଦେବୁ। ହେଇ ତ ଗୋଟେ ପୋଷ୍ଟର ଦିଶିଲାଣି ନା କ'ଣ, କ'ଣ ଲେଖା ହେଇଛି ପଢ଼ିଲେ, 30ତମ ବାର୍ଷିକ ଶ୍ରୀ ଶ୍ରୀ ରାମେଶ୍ୱର ବିଶ୍ୱ ଶାନ୍ତି ମହାଯଜ୍ଞ। ଇଏ ବୋପା ମା କେତେ ଲୋକ ଆଇଛନ୍ତି କିରେ, ସତରେ ଆମ ଲୋକଙ୍କର ଏଇ ଗହଳି କହୁଛି ତାଙ୍କ ମନ ଭିତରେ କେତେ ଭକ୍ତି ଭାବ ଉଦ୍ରେକ ହେଇଗଲାଣି। ଯାହା ହଉ, ମଣିଷ ଠିକ୍ ଜାଗାରେ ଆସିକି ପହଞ୍ଚିଗଲା, ଅନ୍ତତ ପକ୍ଷେ ଏଠି ଟିକେ ଶାନ୍ତିରେ ଏବେ ନିଶ୍ୱାସ ମାରିପାରିବା। କିନ୍ତୁ ଶାନ୍ତି ଭିତରେ କ'ଣ ଅଶାନ୍ତି ପଶି ଆଇଲା କି? ଏଠି କ'ଣ ପାଟିତୁଣ୍ଡ ହେଲାଣି? ହେଇ ଦେଖୁନାହାନ୍ତି ସବୁଜ ଗଞ୍ଜି ପିନ୍ଧା ଭାଇ କାହାକୁ ଗୋଟେ କହିଲେଣି, ଆପଣ ଆସନ୍ତୁ ଆସନ୍ତୁ କହିଲେ ନା, କ'ଣ ହେଲା କି? ଆଜ୍ଞା, ଏଠି ପ୍ରସାଦ ବଣ୍ଟା ହେଉଛି ତ, ଭାଇ ଆମର ଏଠି ବଣ୍ଟାବଣ୍ଟି କାମ କରୁଛନ୍ତି, ହେଲେ ଧାଡ଼ିରେ ସେ ଭାଇ ଥିଲେ ବି ଧାଡ଼ି ଆଗକୁ ବଢ଼ୁନଥିବାରୁ ପାଟିତୁଣ୍ଡ ଚାଲିଛି, ସେଇଥିପାଇଁ ବଣ୍ଟାଳି ଭାଇ ରାଗିକି କହୁଛନ୍ତି, ତମେ ମୋ ଜାଗାକୁ ଆସୁନ ବାଣ୍ଟିବ। କିନ୍ତୁ ତା ମାନେ ଇଏ ଲୋକ ବଣ୍ଟାଳି ଭାଇଙ୍କର ବିପି ବଢ଼େଇ ସାରିଲେଣି? ମଲା ବଢ଼େଇବେନି, କେଉଁ ପ୍ରକାର ଗହଳି ହେଇଛି ଏଠି ଦେଖୁଛଟି? ଲୋ ବାପା, ଗରମା ଗରମ ଅରୁଆ ଡାଲମା ଭଳିଆ ଗରମା ଗରମ ପାଟି ବି ଏଠି ହେଲାଣି।
ଭାଇ କହିଲେଣି ଲାଇନ କୋଉଟା ଏପଟେ ନା ଏପଟେ ହେଇ ଦେଖ ପୁଣି କହିଲେଣି ନା ତମେ ଦେଇପାରିବନି ପଳାଅ ସତରେ ଇଏ ପୁରା ରାଗିକି ଆଜି ପଞ୍ଚମ ଆ ରାଗିବେନି ସେ ଗୋଟେ ଖାଇବାକୁ ଠିଆ ହେଇଛନ୍ତି ତମେ ଦଉନା ମାଗଣା ପଙ୍ଖ ତ ଖାଇବାକୁ ଆସିଛନ୍ତି ବୋଲି କଣ ତାଙ୍କର ମାନ ସମ୍ମାନ କିଛି ନାହିଁ ନା କଣ ନାଇଁ ନାଇଁ ଆଜ୍ଞା ଭାଇ ଆମର କେବଳ ତାଙ୍କ ପାଇଁ ନୁହଁ ସିଏ ସମସ୍ତଙ୍କ ପାଇଁ ତୁଣ୍ଡ ଖୋଲିଛନ୍ତି ତେଣୁ ନାହାନ୍ତି କହିଲେଣି ଅନ୍ନେସାରୀ ଲୋକଙ୍କୁ ହଇରାଣ କରୁଛ ହେଇ ପୁଣି କହିଲେଣି ଦେଇପାରିବନି ଯଦି ଛିଡ଼ା ହେବନି ସତରେ ଇଏ ଯେମିତି କହୁଛନ୍ତି ସତେ ଯେମିତି ତାଙ୍କ ଭାଣିଜୀ ବାହାଘରର ଭୋଜି ବାଣ୍ଟିବାକୁ ତାଙ୍କୁ ଇଏ ପଇସା ଦେଇକି ୱେଟର୍ କରିକି ଆଣିଛନ୍ତି ବିଚାରା ବଣ୍ଟାଳି ଭାଇ ବି କ'ଣ କରିବେ କହୁନାହାନ୍ତି କିଏ ଏପଟୁ ପଶୁଛି ତ କିଏ ସେପଟୁ ପଶୁଛି ହଇରେ ନାରାୟଣ ଆରେ ଇଏ ଗହଳି କ'ଣ ଖାଲି ଖାଇବା ପାଇଁ ଏ ବୋଉ ଆମେ ଭାବିଥିଲୁ ଭକ୍ତି ଭାବରେ ଟାଣି ହେଇକି ଏମାନେ ସବୁ ଆଇଛନ୍ତି ବୋଲି ଆଲୋ ଇଏ ତ ସବୁ ମାଗେଣା ଅରୁଆ ଡାଲମା ଭାବରେ ବନ୍ଧା ବନ୍ଧୁ ବିଶ୍ୱ ଶାନ୍ତି ମହାଯଜ୍ଞ ଦୃଶ୍ୟ ନମ୍ବର ଏକ ତ ଦେଖିଲେ ଏବେ ଦୃଶ୍ୟ ନମ୍ବର ଦୁଇ କି ଦେଖନ୍ତୁ ଏଠି ଖଲି ପାଇଁ ଟଣା ଉଟରା ଚାଲିଛି ଆରେ କାହିଁକି ଏମିତି ହଉଛ ଏ ନାରଣ ମଲା ହେବେନି କେମିତି କହୁଛ ଖଲି ପାଇଲେ ସିନା ଖାଇବେ ହଇ ଓ ଭାଇମାନେ ତମେ ଇଏ ଖଲି ପତ୍ର ପାଇଁ ଏମିତି ହଉଛ ଘରୁ ଥାଳି ତାଟିଆ ଘିନ୍ତି ଆଇଲନି ଆଇ ଏତେ କଷ୍ଟ କରିବାକୁ ପଡ଼ୁନଥାନ୍ତା କହୁନାହାନ୍ତି ଠିକ୍ ନା ନାହିଁ ନାଇଁ ନାଇଁ ୟାଙ୍କୁ ମିଳିଗଲା ବୋଧେ ଦେଖୁନାହାନ୍ତି କି ଖୁସି ଓହୋ ଯା ହଉ ରାମେଶ୍ୱର ମହାପ୍ରଭୁ ସଦୟ ହେଲେ ଆଉ କହିରେ ନାରଣ ପତ୍ର ତ ମିଳିଗଲା ହେଲେ ଖାଇବାକୁ ମିଳିବ ତ ବନ୍ଧୁଗଣ ସେଇଟା ଦେଖିବାକୁ ହେଲେ ବିଶ୍ୱ ଶାନ୍ତି ମହାଯଜ୍ଞର ଦୃଶ୍ୟ ନମ୍ବର ତିନିକୁ ଦେଖନ୍ତୁ ଇଏ ଭାଇ ଜଣକ ବହୁ ପରିଶ୍ରମ କରିକି ଭାତ ତ ପାଇଗଲେ ହେଲେ ଡାଲମା ପାଇଲେନି ଆହା କେତେ ବେଳା ଖରାପ କହିଲେ ଡାଲମା ଡଙ୍କିଏ ମିଳିଯାଇଥିଲେ ଏଇନେ ଭାଇ କାମରେ ନଗେଇ ଦେଇଥାନ୍ତା ନା ଆଉ ହେଲେ ସେଇ ଅନ୍ନକୁ ଧରିକି ବୁଲୁଛନ୍ତି କ'ଣ ଭାଇ ଇଏ ଡାଲମା ମିଳିଲାନି କି ବୁଝିଲେ ନାରାୟଣ ଇଏ ଯେଉଁ ଗହଳି ହେଇଛି ଏଠି ୟାକୁ ଦେଖିକି ସିଏ ବି ଭାବିଲେଣି ଭିତରେ ଆଉ ପଶିବି ନା ନାଇଁ ନା ମୋ ଭାଇ ଆପଣ ଅଧା ସକ୍ସେସ୍ ହେଇଛନ୍ତି ଆଉ ଟିକିଏ କଷ୍ଟ କରିଦେଲେ ପୁରା ସକ୍ସେସ୍ ହେଇଯିବେ ମାନେ ପେଟେ ଖାଇକି ଯିବେ ଘରେ ଆଉ ଖାଇବାକୁ ପଡ଼ିବନି ବନ୍ଧୁ ସିଏ ଭାଇକୁ ତ ଦେଖିଲେ ସିଏ ଖାଲି ଅନ୍ନ ପାଇଥିଲେ ହେଲେ ଇଏ ତାଙ୍କର ଓଲଟା ଇଏ କେବଳ ଡାଲମା ପାଇଛନ୍ତି ଅନ୍ନ ନାହିଁ କିନ୍ତୁ ସିଏ କୁଆଡ଼େ ଗଲେ ଆଉ ତମେ ଦୁଇ ଜଣ ମିଶିକି ଖାଇଦେଉନ ତମର ଅନ୍ନ ତାଙ୍କର ଡାଲମା ହଁ ଯାଉଥିଲେ ନା ତମ କଥା ଶୁଣିବାକୁ ସିଏ ବନ୍ଧୁ ଏଠି ତ କିଏ ପାଇଲେନି କିଏ ଅଧା ପାଇଲେ କିନ୍ତୁ ଆଉ କାହାର ପୁରା ମଉଜ ଦେଖୁନାହାନ୍ତି କେମିତି ସବୁ ଖାଇ ଚାଲିଛନ୍ତି ସତରେ ଏଇମାନେ ହିଁ ଭାଗ୍ୟବାନ ଆ ଠାକୁରଙ୍କୁ ଭଲିକି ମୁଣ୍ଡିଆ ମାରିଛନ୍ତି ବୋଧେ କିନ୍ତୁ ହେ ଇଏ ମାଉସୀ କ'ଣ ପାଣି ପିଇ ପକେଇଲେଣି ମାଉସୀ ପ୍ରସାଦ ଭଲରେ ପାଇଲ ତ କିନ୍ତୁ କ'ଣ ହେଲା କି ମାଉସୀଙ୍କର କୋଉ ଚଣ୍ଡାଳ କେ ଜାଣି ମୋ ମାଉସୀଟାକୁ ଏତେ ସରିକଲା କହିଲ ମାଉସୀ ତୁ ମନ ଦୁଃଖ କରନି ଭଲରେ ଭଲରେ ଖାଇକି ଘରକୁ ଯା ଘରେ ସର୍ଫ ପକେଇ ଲୁଗା ବତୁରେଇ ଦେବୁ ବନ୍ଧୁ ଏଠି କିଛି ଖାଉଛନ୍ତି ଆଉ କିଛି ନ ପାଇକି ସେଇ ସଂଘର୍ଷ ଜାରି ରଖିଛନ୍ତି ଠେଲା ପେଲା ଦଳା ଚକଟା ଆଉ କ'ଣ ଯାହା କୁହନ୍ତୁ ଆଜ୍ଞା ଆମ ଲୋକଙ୍କର ଶୃଙ୍ଖଳା ତ ମାନିବାକୁ ପଡ଼ିବ ମଲା ତମେ ଆମ କ'ଣ ଏରା ଗେରା ଭାବିଲ କି ରାଜଧାନୀ ନୋକରରେ ପୁଅ ବହୁତ ଶିକ୍ଷିତ ହଇରେ ନାରାୟଣ ଏଇ ମନ୍ଦିର ଭିତରେ ଦିଆହେଉଛି ପ୍ରସାଦ ସେଠି ବି ବିଶୃଙ୍ଖଳା ଏମିତି ହୋହଲା ଠେଲା ପେଲା ଏଠି ହେଉଛନ୍ତି ଆଜ୍ଞା ଯିଏ ଦେଖିବ ସେ ଭାବିବ ଇଏ କୋଉ କାଳରୁ ବୋଧେ ଭୋକିଲା ଅଛନ୍ତି ଏଇ ଦେଖନ୍ତୁ ସେପଟେ ଲାଇନ୍ ହେଇଛି ଇଏ ପଛପଟେ ଗଳି ପଶିକି ନେବାକୁ ଦଳେ ପଳେଇ ଆଇଲେଣି ଦେଖନ୍ତୁ ଦେଖନ୍ତୁ ସେଇଠି ପୁଣି ଗରମ ଡାଲମା ଥୁଆ ହେଇଛି କିରେ ପଡ଼ିଯିବ ଯଦି ହଣ୍ଡା ଭିତରେ ଏକାଥରକେ ଯିବ ହଁ ମୁଁ ପଡ଼ିଲେ ପଡ଼ିବେ କିନ୍ତୁ ନେଇକି ଆଜି ଯିବୁ ସତରେ କେତେ କହିବ କାହାକୁ କହିବ କେଉଁ ପ୍ରକାରର କହିବ କୁହ ନାଇଁ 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 ଆଜ୍ଞା କାହାକୁ କିଛି କହିବା ଦରକାର ନାହିଁ ଖାଲି ଠାକୁରଙ୍କୁ ମୁଣ୍ଡିଆ ଟିକେ ମାରିଦେଇକି ବ୍ରେକ୍ ନେଇଯାଅ ବେଟର୍ ହେବ ହସ କଥା ସୋସିଆଲ୍ ମିଡ଼ିଆ ରହିଛି ଜଜ୍ କୋର୍ଟରେ ପଚାରିଲେ ତୁମେ ଆକ୍ସିଡେଣ୍ଟ କରିକି 25 ଜଣଙ୍କୁ ମାରିଦେଲ ନିଜ ସଫେଇରେ କ'ଣ କହିବ ଏକ ତ ଶୁଣିକି ଲୋକଟା ପୁରା କାନ୍ଦ କାନ୍ଦ ହେଇକଲେ ନାଇଁ ନାଇଁ ଜଜ୍ ସାହେବ ମୁଁ 25 ଜଣଙ୍କୁ ମାରିନି ମୋ ବୋହୁରାଣ କାହିଁ କହୁଛି ମୁଁ 25 ଜଣଙ୍କୁ ମାରିନି ମୋ ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଥିଲା ମୋ ବାଁ ପଟରେ 2 ଜଣ ଲୋକ ଯାଉଥିଲେ ମୋ ଡାହାଣ ପଟରେ ଗୋଟେ ବରଯାତ୍ରୀ ଦଳ ଯାଉଥିଲା ତ ଆପଣ କୁହନ୍ତୁ ଜଜ୍ ସାହେବ ମୁଁ କାହାକୁ ସେଭ୍ କରିଥାନ୍ତି ଜଜ୍ କହିଲେ ଓବିୟସ୍ଲି ତମେ ବରଯାତ୍ରୀ ଦଳକୁ ସେଭ୍ କରିଥାନ୍ତ କାହିଁକି ନା ବେଶୀ ଲୋକ ସେଇଠି ଥିଲେ ଏଥର ଲୋକଟା କାନ୍ଦ କାନ୍ଦ ହେଇଗଲା ମୁଁ ବା ସେଇଆ କଲି ବରଯାତ୍ରୀ ଦଳଙ୍କୁ ଛାଡ଼ିକି ସେ 2 ଜଣଙ୍କ ଆଡ଼କୁ ଗାଡ଼ି ମଡ଼ଉଥିଲି ହେଲେ ସେ ମୂର୍ଖ ଲୋକ ଦୁଇଟା କ'ଣ କଲେ ନା ତାଙ୍କ ଆଡ଼କୁ ଗାଡ଼ି ମାଡ଼ି ଆସୁଥିବା ଦେଖିକି ଡିଆ ମାରିକି ବରଯାତ୍ରୀଙ୍କ ଆଡ଼କୁ ପଳେଇଲେ ମୁଁ 2 ଜଣଙ୍କୁ ପିଛା କଲି ସାର୍ ମୁଁ ସେ 2 ଜଣଙ୍କୁ ପିଛା କରିଛି ଆଉ କାହାରିକି ଅନେଇନି ତା ଭିତରେ କେତେବେଳେ ସବୁ ବରଯାତ୍ରୀ ମୋ ଗାଡ଼ି ଚକ ତଳକୁ ପଳେଇଛନ୍ତି ମୁଁ ଦେଖିନି ବ୍ରେକ୍ ନିଅନ୍ତୁ ସାର୍ ନହେଲେ ମୋ ଗାଡ଼ି ଆଗକୁ ବି ମାଡ଼ିଯିବାର ଚାନ୍ସ ଅଛି
थका मन चाल जीबा चका नयन देखिबा थका मन चाल जीबा चका नयन देखिबा हे तो कहू कहू एठी मौसा माउसी सब बस धोइलेनी हे ये माउसी तो गाड़ी रे चढ़ु चढ़ु मुंडियाटे पकेलेनी हालो हे ये सब कुआडे बाहर ले कि मला आज बा पूरी बुली जीबा कालिया को देखिबा आ ताले ये बोधे आम सरकार तीर्थयात्री गाड़ी भल है नारायण देखीदबा टे सरकार से तीर्थयात्रा कार्यक्रम केमी चलता हौ भाई आउ डेरी कहीं सबू तो चढ़िले सीट रे बसिले एथर हरिवलटे पका आउ गाड़ी छाड़ ये बहु रही जा रे नारायण आलो गाड़ी तो छाड़ा हेले इमिति अष्टम आश्चर्य केमिति हला ना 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 ये बैनर रे कौन आम प्रिय माननीय मुख्यमंत्री नवीन बाबू को फोटो नाई माने प्रचार बिना यात्रा हेलो ये सरकार जदि घास चांचुचंती ताहले भी ताको फोटो लागुची हेले एते बड़ो गाड़ी रे एते तीर्थयात्री गले नवीन बाबू को फोटो नाई ना ना बंधु आ एथिरे तांकर किछि रोल नाई हो तेणु तांको फोटो काहीकि लागिबो ये कौनसी सरकारी योजनार तीर्थयात्री गाड़ी नुह यहीटा संपूर्ण बेसरकारी माने माने बुझे दौ एटि कटक किशोर नगर किसी युवक भाई मैंने गाँव वरिष्ठ नागरिक मान पूरी बुले नौटा भी निज हाथ पैसा आदाय कर बंधुगण ये आम नारायण पदे कह चाहिए आज्ञा आम समस्ते निज निज भितर चंदा आदाय करी भोजी करती निजे पिकनिक भी जाती कि सिनेमा देखा जाती ए जबत आम ऐसे करें अंपाई किसी करूँ को खुशी बांटुं से मंत्र विश्वास भी रखते आईपाई गाड़ी में खाइबा जिनस भी रखिंट काले किए भिड़ भितर कौटी हजि हजि जीव से आई कार्ड भी गोटे गोटे मऊसा मौसी मान बेक पकई फोन नंबर भी से आउ गाड़ी पूरी रे लागिला परे जणे जण को हात धरिकी उल्लेई दौचंती काले कहा घोड़ फोड़ खसी जीव काले माटी तार पड़ी जीव खाली सेते कि नुहे आज्ञा भिड़ रास्त समस्त को से माने बाट कढ़ई कढ़ई नौचंती कारण भाई माने जानिचंती खाली नहीं आसिले हबनी बरम जण को भलरे आणिकी भलरे नेकी ता घरे पहुंचेबा आमर दायित्व नो कि बंधु बुलाबुली सोइला परे प्रसाद सेवन व्यवस्था भी करैचंती बंधु टिके देखंतु बयसर साहन पहुँची सारी वृद्ध मऊसा मौसी को आउ सत कहले एमानू देखिकी खुशी लगुनी दर्शक बंधु जो सरकार कोटी कोटी टंका खर्च करी तीर्थयात्री को आणुचंती बोली डिंडीम पिटुचं बाहाबा भी साउंटुचंती या कि भोट पॉलिटिक्स भी करुँचंती भाई मानकर एभली प्रयास सतरे प्रशंसा योग्य नुहे बंधु जोटी आम व्यस्तता और कर्मजंजाल दुहाई देक घर गुरुजन मान समय दे पारना से निजर न होकर भी एमानको पाई समय काढ़ी बंधु केवल एथर नुहे पूर्वर भी अनेक थर भाई माने एमती गाँव गुरुजन मान को बुले नहीं आम न्यूज फ्यूज रे भी देखेचु एवं कहतु आज्ञा या देखिकी आप कौन कहे बंधु कार्यक्रम केमती लगेगा चिट्ठी लिखा भूल आजपाई एति चिट्ठी लिखापी ठिकना लिखुद न्यूज फ्यूज मार्फत ओटीपी प्लॉट नंबर ए नोटिस आई पैंतीस बै एक चंदुका इंडस्ट्रियल एस्टेट भुवनेश्वर 751024 मोबाइल और व्हाट्सअप नंबर 9777041370 ईमेल ओटीपी न्यूज फ्यूज एट ओडिशा टी डट इन आम वेबसाइट www.odishatv.in दर्शक बंधु देखा हम न्यूज फ्यूज गोटे नुआ सॉलिड दमदार एपिसोड से जाए विदाय दिंतु रही नमस्कार जय जगन्नाथ।